ଏ ବାଳ ଶୁଣ, ରାଣୀ ପଣ୍ଡାର କଥାବାର୍ତ୍ତା ସେଇଆ। ରାଣୀ ପଣ୍ଡା ତା ହିସାବରେ କଥା କହିବ, ତା ହିସାବରେ ଚଳିବ, ତା ହିସାବରେ ବଞ୍ଚିବ। ଯାହାକୁ ଭଲ ଲାଗିଲେ ଭଲ, ଖରାପ ଲାଗିଲେ ମୋର ଢୋ। ବାଳ ଛୋଡ଼ କପିଳାସ ରୋଡ଼। ଓକେ। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଆମ ସିନେମା ସିରିଏଲ ଜଗତରେ ଏତେ ସୁନ୍ଦର ସୁନ୍ଦର ପ୍ରଡକ୍ଟ କୋଉଠୁ ଆଣୁଛନ୍ତି? ଏତେ ସୁନ୍ଦର ଅଭିନୟ ଦେଖିବା ପାଇଁ, ଏତେ ସୁନ୍ଦର ଚମତ୍କାର ଅଭିନୟ, ସେଇଥିପାଇଁ ଆମ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ଉପରେ। ମୁହଁକୁ ଟିକିଏ ଲଜ୍ଜା ସରମ ଅଛି ନା? ମୁଁ ଆଗକୁ